রুদ্র আখি পুরে কি দেখ, অনেক বর্ষ পরে তো কালিয়া ষণ্ଢ তো পাখକୁ ফেরি আসিছি। রুদ্র তু কଣ খুশি নୁହଁ ମୋ ପାଖକୁ ଆସିଲୁ ଯେ? କଣ କହିଲ ମମି? କଣ କହିଲ? ତାମାନେ ଏତେ ଦିନ ପରେ ଜେଲ ହାଜତରୁ ଆସିଲୁ, ତୋ ମା ପାଖକୁ ଆସିକି ତୋତେ ଖୁସି ଲାଗିଲାନି? লাগিব କେମିତି ମା? ଖୁସି লাগিব କେମିତି? 5 ବର୍ଷ ସେ ଅନ୍ଧାର କୋଠରୀ ଭିତରେ 5 ବର୍ଷ କେମିତି ଜୀବନ ଯାପନ କରିଛି ସେଇଟା କେବଳ ମତେ ଜଣା। ଖରାଏ ରୁଟି ଆଉ ଗିଲାସେ ପାଣି ସେଇଟା ପିଇ ପିଇ ମୁଁ 5 ବର୍ଷ ଜୀବନ ଯାପନ କରିଛି। ଆଉ ତୁ କହୁଛୁ ମତେ ଖୁସି ହେବା ପାଇଁ? ତୁ ମତେ ଖୁସି ଯଦି ଚାହୁଁଛୁ ତାହେଲେ ମତେ ଖୁସ କର, ବଦଲା ନେବି। ତୁ ଠିକ କଥା କହିଛୁ ରୁଦ୍ର। ବୁଝିଲୁ, ଯୋଉ 5 ବର୍ଷରେ ଜେଲ ହାଜତକୁ ତୁ ଯାଇଥିଲୁ, ଆଉ ଏ ମା ହୃଦୟରେ ଯୋଉ କଷ୍ଟଟା ଯୋଉ ଲୋକଟା ଦେଇଥିଲା ନା, ସେ ଏବେ କାଳ କୋଠି ବନ୍ଦୀଶାଳାରେ। ତୁ ସତରେ ଯଦି ମୋ ପୁତ୍ର ହେଇଥିବୁ ନା, ତାହେଲେ ଯା ସେ ବନ୍ଦୀଶାଳାରୁ ତାକୁ ଆଣି ମୋ ମା ଭଦ୍ରକାଳୀ ପାଖରେ ଏଇଠି ତା ମୁଣ୍ଡ କାଟି ମୋ ମାକୁ ତୁ ସମର୍ପଣ କରିବୁ, ତାହେଲେ ମୋ ପୁତ୍ର ବୋଲି ମୁଁ ମାନିବି। ମା ହବ ତ ଏମିତି? ଆରେ କଥାର ଅଛି ପରା, ମା ପରେ କିଏ ହବ? ସେ କୋଉଠି ମା? ସେ ହରାମଜାଦା କୋଉଠି? ବୁଝିଲୁ, ଯା ତୁ ଆସିବା ପୂର୍ବରୁ ମୁଁ ତାକୁ ବନ୍ଦୀଶାଳାରେ ରଖିଛି। ଆଉ ସେ ବନ୍ଦୀଶାଳାରୁ ନେଇ ଆସି ଏ ପାଖରେ ସମସ୍ତଙ୍କ ସାମ୍ନାରେ ମୋ ମା ଭଦ୍ରକାଳୀ ସାମ୍ନାରେ ତା ବଳି ଖାଇବା ପାଇଁ ମୁଁ ଚାହେଁ। ଆବେ କୋଉଠି ଅଛୁ ରେ ତୁ? ସାମ୍ନାକୁ ଆ, ତୋରି ପାଇଁ ମୋର 5 ବର୍ଷଟା ବେକାର ହେଇଯାଇଛି। এটা তাহলে